ତାପରେ ଯାଇକି ମୋବାଇଲ ଦେଖିବି। ଫାଷ୍ଟ କ'ଣ କରିବ? ଉଠିକି ମମି କୋଳରେ ଏମିତି ଶୋଇବ ଘଣ୍ଟାଏ, ତାପରେ ଟୋପି କାଢିକି ଫୋପାଡ଼ି ଦବ, ତାପରେ ଓହ୍ଲ, ତାପରେ କୁହ। ସରି ଭାତ ଭରିଦେବି ଚାଲିକି ଆସିବା ପୂର୍ବରୁ, ତାପରେ ଟିକେ ଖେଳିଦେବି, ତାପରେ ଯାଇକି ମୋବାଇଲ ଯାହା କରୁଛି କର। ପଣିଖା ଡାକ। 1 2 4 1 2 4 ନା 2 2 4? 2 को डाक, 2 के 2, ତାପରେ ପାଠ ଭାବୁନୁ। ତୁମେ ବଡ଼ ହେଲେ କ'ଣ ହବ? ତମେ ଡକ୍ଟର ଫକ୍ଟର, ସେଇଟା ପୁଣି କ'ଣ? ଡକ୍ଟର ତ ମୁଁ ଜାଣିଛି, ଫକ୍ଟର କ'ଣ? ତମେ କ'ଣ କହିଲ? ମୁଁ ଆର୍ମି ହେବି, ଆର୍ମି ଅଫିସର। ଏବେ କ'ଣ ଡକ୍ଟର ଫକ୍ଟର କହିଲାଣି?